ଆଜିର ଦୁନିଆରେ ତୁମେ ଯେତେ ଅଧିକ ସମ୍ମାନ, ଭଲ ପାଇବା ଏବଂ ଗୁରୁତ୍ୱ ଦେବ, ଲୋକମାନେ ତୁମକୁ ସେତେ ହାଲୁକା ଭାବେ ଗ୍ରହଣ କରିବେ। ତେଣୁ ସର୍ବପ୍ରଥମେ ନିଜର ମୂଲ୍ୟ ନିଜେ ବୁଝ। କାରଣ ନିଜକୁ ଯେ ଜାଣିନାହିଁ, ସିଏ ଅନ୍ୟମାନଙ୍କଠାରୁ ସମ୍ମାନ ଆଶା କରିପାରିବ ନାହିଁ। ଏବେ ଦୁନିଆ ହୃଦୟରୁ ନୁହେଁ ବରଂ ମସ୍ତିଷ୍କରୁ ସମ୍ପର୍କ ଲିଭାଉଛି। ତେଣୁ କିଛି କହିବା ପୂର୍ବରୁ ବହୁତ କିଛି ଭାବିବାକୁ ପଡ଼ୁଛି। କାରଣ ଭାବନାର ଭାଷା ଏବେ ବହୁତ କମ୍ ଲୋକ ବୁଝନ୍ତି ଏବଂ ଅଧିକାଂଶ ଲୋକ ସୁବିଧା ଓ ଲାଭର ଭାଷାକୁ କୁହନ୍ତି। ଯେଉଁ ବ୍ୟକ୍ତି ତୁମର ହେବାକୁ ଚାହୁଁନାହିଁ, ତାଙ୍କୁ ଜବରଦସ୍ତି ତୁମର ନିଜର କରିବା ପାଇଁ ଚେଷ୍ଟା କର ନାହିଁ। ଚେଷ୍ଟା କରିବା ଦ୍ୱାରା କିଛି ଲାଭ ହେବ ନାହିଁ। ଆଜି ଯିଏ ତୁମ ନିଜର ହୋଇଛି, କାଲି ସିଏ ତୁମ ପର ହୋଇ ଚାଲିଯିବ। ଯଦି ତୁମକୁ ନିଜର ଗୁରୁତ୍ୱ ବାର ବାର ଜଣାଇବାକୁ ପଡ଼ୁଛି, ତେବେ ବୁଝିଯାଅ ଯେ ସେ ତୁମର ମୂଲ୍ୟ ବୁଝିବା ଯୋଗ୍ୟ ନୁହେଁ। ଯିଏ ପ୍ରକୃତରେ ତୁମର ହୋଇଥାଏ, ସିଏ ତୁମର ନୀରବତାକୁ ମଧ୍ୟ ସମ୍ମାନ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟ କାହା ପାଇଁ ତୁମକୁ ଅବହେଳା କରେ, ତାକୁ ନିଜର ପ୍ରିୟ ଭାବି ସବୁ କିଛିର ସୁଯୋଗ ଦିଅ ନାହିଁ। ପ୍ରତିଟି ବାହାରୁ ସୁନ୍ଦର ଦେଖାଯାଉଥିବା ଜିନିଷ ଭଲ ହୋଇନଥାଏ। ସେହିଭଳି ତୁମର ପ୍ରିୟ ହେବାକୁ ଯାଉଥିବା ନିଜର ଲୋକମାନେ ମଧ୍ୟ ସେହିଭଳି ହିଁ ହୋଇଥାନ୍ତି। ଭୁଲ ରାସ୍ତା, ଭୁଲ ଲୋକ, ଭୁଲ ପରିସ୍ଥିତି ଏବଂ ଭୁଲ ଅନୁଭବ ଏସବୁ ହିଁ ଜରୁରୀ। କାରଣ ତୁମକୁ ଶିଖାନ୍ତି ଯେ ତୁମ ପାଇଁ କେଉଁଟି ଠିକ୍। ଯଦି କୌଣସି ସମ୍ପର୍କରେ ନିଜର ଗୁରୁତ୍ୱ କମିବାର ଦେଖୁଛ, ତାହେଲେ ତାକୁ ଭାଙ୍ଗିଦେବା ହିଁ ଭଲ। ସେହି ସମ୍ପର୍କ ଯେତେ ବି ଖାସ୍ ହେଉନା କାହିଁକି, ବହୁତ ଜରୁରୀ ନୁହଁ ଯେ ତୁମେ ସବୁବେଳେ କାହାର ଖାସ୍ ହୋଇ ରହିବ। କିନ୍ତୁ ଦିନେ ନିଶ୍ଚୟ ତୁମର ଅଭାବ ତାଙ୍କୁ ଅନୁଭବ ହେବ। ଇମାନଦାର ରୁହ, କିନ୍ତୁ ସରଳ ହୁଅ ନାହିଁ। ଭୁଲକୁ କ୍ଷମା କର, କିନ୍ତୁ ଚତୁରତାକୁ ନୁହଁ। ଯେଉଁ ମଣିଷ ତୁମର ଭାବନାକୁ ନ ବୁଝି କଥାକୁ ଆଡ଼େଇ ଦିଏ, ବୁଝିଯାଅ ଯେ ସେଠାରେ ତୁମର ଆଉ କୌଣସି ଗୁରୁତ୍ୱ ବାକି ନାହିଁ। ଯାହାର ଭୁଲକୁ ଭୁଲି ତୁମେ ବାରମ୍ବାର ସମ୍ପର୍କ ନିଭାଇଛ, ସେହି ପ୍ରତିଥର ତୁମକୁ ଫାଲତୁ ହେବାର ଅନୁଭବ କରାଇଛି। ରାବଣର ପତନ ମଧ୍ୟ ବିଭୀଷଣଙ୍କ ବିଶ୍ୱାସଘାତକତା ଯୋଗୁଁ ହିଁ ହୋଇଥିଲା। ତେଣୁ ନିଜର ଗୋପନୀୟତାକୁ ସମ୍ମାନ କର ଏବଂ ଭାବିଚିନ୍ତି ବିଶ୍ୱାସ କର। ମନେ ରଖିବା ଭଳି ଜିନିଷ ଅନେକ ସମୟରେ ଭୁଲି ହୋଇଯାଏ ଏବଂ ଭୁଲିବା ଭଳି ଜିନିଷ ପ୍ରତି ମୁହୂର୍ତ୍ତରେ ମନେ ପଡ଼ିଯାଏ। ମନ ସେହି ଜିନିଷକୁ ଧରି ରଖେ ଯାହାଠାରୁ ମୁକ୍ତ ହେବା ଉଚିତ ଏବଂ ତାହା ହିଁ ହରେଇ ଦିଏ ଯାହା ସାଇତି ରଖିବା ଉଚିତ। ଅନ୍ୟକୁ ମିଟାଇବା ବାଲା ନିଜେ ହିଁ ମିଟି ଯାଇଥାନ୍ତି। ଶବ କେବେ କାନ୍ଦେ ନାହିଁ, କାନ୍ଦନ୍ତି ତ ଜଳାଇବା ବାଲା। ମନ୍ଦର ଅନ୍ତ ନିଶ୍ଚିତ, କିନ୍ତୁ ତା'ର ପରିଣାମ ଯନ୍ତ୍ରଣାଦାୟକ ହୋଇଥାଏ। ସେଥିପାଇଁ ସତ୍ୟ ମାର୍ଗରେ ଚାଲ, ପ୍ରତିଶୋଧ ମାର୍ଗରେ ନୁହେଁ। ଯେଉଁମାନେ ହୃଦୟରୁ ସଚ୍ଚୋଟ ହୋଇଥାନ୍ତି, ଜୀବନ ସେହିମାନଙ୍କର ଠାରୁ ବହୁତ ବଡ଼ ପରୀକ୍ଷା ନିଏ। ତେଣୁ ମନେ ରଖ, ପ୍ରତିଟି ପରୀକ୍ଷା ପରେ ସଫଳତାର ସୂର୍ଯ୍ୟ ନିଶ୍ଚିତ ଉଦୟ ହୁଏ। ସବୁଠାରୁ ଭଲ ପ୍ରତିଶୋଧ ଏହା ନୁହେଁ ଯେ ତୁମେ ବି ସେମିତି ହେଇଯାଅ ଯେମିତି ତୁମକୁ କଷ୍ଟ ଦେଇଥିବା ଲୋକମାନେ। ବରଂ ନିଜକୁ ସଜାଡ଼ି ଆଗକୁ ବଢ଼ ଏବଂ ସେମାନଙ୍କୁ ଦେଖାଇ ଦିଅ ଯେ ତୁମେ ସେମାନଙ୍କର ନକାରାତ୍ମକତାଠାରୁ ଊର୍ଦ୍ଧ୍ୱକୁ ଉଠିସାରିଛ। ଯଦି କାହାର ଦୁଃଖକୁ ଦେଖି ତୁମର ହୃଦୟ ଦୁଃଖିତ ହୁଏ, ତେବେ ବୁଝିଯାଅ ଯେ ଈଶ୍ୱର ତୁମକୁ ମଣିଷ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ଏହା ହିଁ ତୁମର ଶ୍ରେଷ୍ଠତା। ତେଣୁ ପ୍ରେମର ମାର୍ଗରେ ଚାଲ। ନିଜର କର୍ମକୁ ଶୁଦ୍ଧ ରଖି କର୍ମ କରିଚାଲ। ଯାହା ତୁମର ତାହା ତୁମକୁ ନିଶ୍ଚୟ ମିଳିବ। ଯାହା ତୁମର ନୁହେଁ, ତାହା ତୁମକୁ କଦାପି ମିଳିବ ନାହିଁ। ନିଜକୁ ଏତେ ବି କମ୍ ଭାବ ନାହିଁ, କାହିଁକି ନା ତୁମର ଭାବନା ଆଉ କାହା ପାଇଁ ଅଧୁରା ସ୍ୱପ୍ନ ବି ହୋଇଥାଏ। ତେଣୁ ନିଜକୁ ଏମିତି ଗଢ଼ିନିଅ ଯେମିତି ତୁମକୁ ଦେଖି ଜଳୁଥିବା ଲୋକେ ତୁମକୁ ଦେଖିବା ପାଇଁ ତରସିବେ। ତୁମକୁ ଦେଖିବା ପାଇଁ ଧାଡ଼ିରେ ମଧ୍ୟ ଠିଆ ହେବା ପାଇଁ ପଛେଇବେ ନାହିଁ। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କିଛି ନା କିଛି ଶିଖାଇଥିବ ନିହାତି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।